ଦେଖନ୍ତୁ ମୁଁ ଆଇଆଇସିଙ୍କୁ ନୋଟିସ୍ ଦେଇଛି, ଆମରଣ ଅନଶନ ଏବେଠୁ ଆରମ୍ଭ କଲି ବୋଲି। ଏବେ ଜଷ୍ଟ ନୋଟିସ୍ ଦେଇକି ବାହାରେ ଠିଆ ହେଇଛି, ଆମରଣ ଅନଶନ ଆରମ୍ଭ କରିଛି। ଆଜି ଦେଖନ୍ତୁ 4ଟାରେ ନିର୍ବାଚନ ପ୍ରଚାର ସମାପ୍ତ ହେଲା। ପଦ୍ମପୁର ସହରରେ ଆମର ଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ଅନ୍ୟ ରାଜ୍ୟ ସଭାପତି ସାଂସଦ ସମସ୍ତେ ଥିଲେ। ନିର୍ବାଚନ ପ୍ରଚାର ତ ଆମେ ସମାପ୍ତ କରିଦେଲୁ ଏବଂ ପ୍ରତିବର୍ଷ ମୁଁ ପଦ୍ମପୁର ବ୍ଲକର ବରିହାପାଲି ଗାଁ ଅଛି, ସେଠି ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସେଠି ଦର୍ଶନ କରିବାକୁ ପ୍ରତିବର୍ଷ ମୁଁ ଯାଏ। ଏବଂ ଯେତେବେଳେ ଦର୍ଶନ କରିକି ଫେରୁଥିଲି ଗାଡ଼ିକୁ, ହଠାତ୍ ଜଣେ ସାମ୍ବାଦିକ, ମୁଁ ତାଙ୍କ ନାଁ ଜାଣିନି, ସେ ହଠାତ୍ ମୋତେ ପହଞ୍ଚିକି ବୁମ୍ ଦେଖେଇକି କହିଲେ ଯେ ଆପଣ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଆପଣ ଇଏ କରୁଛନ୍ତି, ଭାଓଲେସନ୍ କରୁଛନ୍ତି, ଆପଣ କେମିତି ପ୍ରଚାର କରି ଆସିଲେ। ମୁଁ କହିଲି ମୁଁ ପ୍ରଚାର କରି ଆସିନି, ମୁଁ ଆସିଛି ମା ଲକ୍ଷ୍ମୀଙ୍କର ମନ୍ଦିର ଦର୍ଶନ କରିବା ପାଇଁ। ନା ଏତେ ସଂଖ୍ୟାରେ ଆପଣଙ୍କ ସହ ଲୋକ ଏଇଟା ଅଛନ୍ତି? ମୁଁ କହିଲି ହଁ, ମୁଁ ଦର୍ଶନ କରିବାକୁ ଆସିଛି। ସେମାନେ ଖବର ପାଇଲେ ଯେତେବେଳେ କୁନାପୁରୀ ଆସିଛି ବୋଲିକି, ସ୍ୱତଃପ୍ରବୃତ ଭାବେ ଲୋକ ଆସିଲେ। ଲକ୍ଷ୍ମୀ ମା'ଙ୍କ ମନ୍ଦିରରେ ମୁଁ ଦର୍ଶନ କରୁଥିଲି, ସେମାନେ ଆଶୀର୍ବାଦ ଦେଲେ ଯେ ଆପଣ ଜିତିବେ, ଆମେ ଆଶୀର୍ବାଦ ଦେଉଛୁ ବୋଲିକରି ମା'ମାନେ କହିଲେ। ଏବଂ ତାପରେ ଏଇଟା ଚାଲିକି ଆସୁଛି ଗାଡ଼ିରେ ବସିବା ପାଇଁ, ମୁଁ ତ ଷ୍ଟେଟମେଣ୍ଟ ଦେଇଦେଲି। ଷ୍ଟେଟମେଣ୍ଟ ଦେଲା ପରେ ତ ସେ ଚାଲି ଆସିବା କଥା। ପୁଣି ସେ ଯେମିତି ଚୋରମାନଙ୍କୁ ଧରନ୍ତି, ମୋ ବାହାକୁ ଧରିକି ସତେ ଯେମିତି ମୁଁ ଚୋର ଭାଗୁଛି, ବାହାକୁ ଧରି ନାହିଁ ଆପଣ କେମିତି ଏମିତି ଆସିଲେ। ମୁଁ କହିଲି ମୁଁ ତ ଷ୍ଟେଟମେଣ୍ଟ ଦେଇସାରିଲି, ମା ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କଲି, ଆଉ ବି ଯାଉଛି ଗାଡ଼ିରେ। ନାଇଁ ଆପଣ କେମିତି ଆସିଲେ? ପୁଣି ଲୋକେ କହିଲେ ଆପଣ ଗାଡ଼ିରେ ଆଗେ ବସନ୍ତୁ, ଗାଡ଼ିରେ ବସି ପୁଣି ବୁମ୍ ମୁହଁ ଉପରେ ଠେଲିକି, ନାଇଁ ଆପଣ କେମିତି ଆସିଲେ? ତ ଏମିତି ପ୍ରକାର ସେ ବ୍ୟବହାର ଦେଖେଇଲେ। କିଛି ଲେଡ଼ିଜ୍ ତାକୁ ବିରୋଧ କଲେ ଯେ ଆପଣ ଏମିତି କେମିତି ବ୍ୟବହାର ଦେଖୁଛନ୍ତି, ସେ ଗୋଟେ ଏ ଅଞ୍ଚଳର ପ୍ରତିଷ୍ଠିତ ନେତା ଜଣେ, ସେ ତ ଆପଣଙ୍କୁ କହିସାରିଲେ ଆପଣ ଯାଆନ୍ତୁ। ସେ ତା ସତ୍ତ୍ୱେ ବି ଠେଲା ପେଲା କରିକି ଲେଡ଼ିଜ୍ ମାନଙ୍କୁ ପୁଣି ମୋ ଭିତରକୁ ପଶିକି, ଗାଡ଼ି ଭିତରକୁ ବୁମ୍ ଲଗେଇକି, ନାଇଁ ଆପଣ କେମିତି ଆସିଲେ? ତ ମୁଁ ତାଙ୍କୁ ବାରମ୍ବାର କହିଲି, ମୁଁ ତ କହିସାରିଲିଣି ଏମିତି ଘଟଣା ଘଟିଛି। ସେ ପରେ ମୁଁ ଖବର ପାଇଲି, ଫୋନ୍ କଲେ ଗାଁ ଲୋକ, ସେ କିଛି ମହିଳାଙ୍କୁ ବି ଦୁର୍ବ୍ୟବହାର କଲେ, ଗାଲି ଧମକ ଚମକ ଦେଲେ, ଠେଲା ପେଲା କଲେ, ଏମିତି ଘଟଣା ବି ସେଠି ଘଟିଛି। ସେ ଷ୍ଟେଟମେଣ୍ଟ ନେଲେ, ମୁଁ ଷ୍ଟେଟମେଣ୍ଟ ଦେଲି, ସରିଲା ସାମ୍ବାଦିକର କାମ। ତାପରେ ମୋତେ ବାହା ଧରିବାର, ମୋତେ ଠେଲା ପେଲା କରିବାର କ'ଣ ଆବଶ୍ୟକତା ଅଛି? ତମେ ତ ଷ୍ଟେଟମେଣ୍ଟ ମୁଁ ଦେଇଦେଲି, ତମେ ପଠେଇବା କଥା ଯେଉଁଠି ପଠେଇବ। ମୁଁ କ'ଣ ଚୋର କି ଡକାୟତ? ପୁଣି ମୁଁ ବାହାକୁ ଧରିବ? ତମେ ବାହାକୁ ଧରିକି ଟାଣିବ? ତମେ ଆରେ ମୁଁ ତ ଷ୍ଟେଟମେଣ୍ଟ ଦେଇସାରିଲିଣି, ଆଉ ମୋତେ ବାହାକୁ ଧରିକି ଟାଣିବାର କ'ଣ? ମୁଁ ଚୋର ଡକାୟତ? ମୁଁ କ୍ରିମିନାଲ? ଏମିତି ବ୍ୟବହାର କିଏ ଦେଖାଏ? ମୁଁ ତୀବ୍ର ହିସାବରେ ନିନ୍ଦା କରୁଛି ଏବଂ ଅନଶନ ଏବେଠୁ ଆରମ୍ଭ କରୁଛି ମୋର ସୁରକ୍ଷା ପାଇଁ, ଏବଂ ସେ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ, କ'ଣ ଘଟିଥିଲା ସେ ବରିହାପାଲି ଗାଁରେ। ଏ ଦୁଇଟା ଦାବି ନେଇକି ମୁଁ ଆମରଣ ଅନଶନ ଏବେଠୁ ଆରମ୍ଭ କରୁଛି।